ପଖାଳ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଆଉ ପରିଚୟ। ଧନୀ ହେଉ କି ଗରିବ, ଛୁଆ ହେଉ କି ବୟସ୍କ, ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ପଖାଳ ଖାଇବା ପାଇଁ ବୟସର କୌଣସି ମାପ ନାହିଁ କି ଋତୁରେ କୌଣସି ହିସାବ ନାହିଁ। ପଖାଳ ଗୁଣ୍ଡେ ଖାଇ ତୋରାଣି ଢୋକେ ପିଇଦେଲେ ପେଟରୁ ମୁଣ୍ଡ ସବୁ ଶାନ୍ତି। ପଖାଳ ସହ ପାଗ ଯୋଗର ଲିଷ୍ଟ ବହୁତ ଲମ୍ବା। ସେଇ ଭିତରୁ ଜମିଲା ଭଳି କିଛିଟା ରେସିପି ଆମେ ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ଭଜା, ମସଲା ଦିଆ ଆଳୁ ଭଜା, ପିଠଉ ଦିଆ ଜହ୍ନି ବରା, ଗୋଟା ମାଛ ଭଜା, ଶାଗ, ଆଳୁ ଚୋଖା, ଟମାଟୋ ପାଗ ଆଉ ତା ସହିତ ଆମ୍ବୁଲ ପାଣି।